ବଣ ଅଦାଲତ କାହାଣୀ ବିଷୟରେ ଆଜି ଆମେ ପଢ଼ିବା। ଉଷାକଠି ଜଙ୍ଗଲ ଭିତରେ ଆଜି ବହୁତ କୋଳାହଳ। ବିଭିନ୍ନ ସ୍ଥାନରୁ ପଶୁପକ୍ଷୀମାନେ ଦଳ ଦଳ ହୋଇ ଆସି ଜମା ହୋଇଛନ୍ତି। ଗୋଟିଏ ଉଚ୍ଚ ପଥର ଚଟାଣ ଉପରେ ବସିଛନ୍ତି ମହାବଳ ବ୍ୟାଘ୍ର ମହାରାଜ। ମହାରାଜାଙ୍କ ଡାହାଣ ପଟରେ ବସିଛନ୍ତି ମହାମନ୍ତ୍ରୀ ଭଲ୍ଲୁକ, ବାମ ପଟେ ପ୍ରଧାନ ସେନାପତି ଚିତାବାଘ। ତାଙ୍କ ପାଖକୁ ଆସିଛନ୍ତି ହାତୀ, ଗଧିଆ, ବିଲୁଆ, ହରିଣ, ଗୟଳ, ହନୁମାଙ୍କଡ଼ ଓ ପାତିମାଙ୍କଡ଼। ପକ୍ଷୀମାନଙ୍କ ମଧ୍ୟରେ ଅଛନ୍ତି କାଉ, ବଗ, ସାରସ, କଜଳପାତି, ଶାଗୁଣା, ଚିଲ, ପାରା, କୋଇଲି ଓ ମୟୂର। ଅଜଗର, ଅହିରାଜ, ଗଧି, ଗୋଖର ଆଦି ସରୀସୃପ ମଧ୍ୟ ଉପସ୍ଥିତ। ଗୋଟିଏ ବୃକ୍ଷରେ ଅହିରାଜ ବାନ୍ଧି ରଖିଥାଏ ଦୁଇଟି ମଣିଷ। ସେମାନଙ୍କ ବିଚାର ପାଇଁ ବସିଛି ଆଜି ବଣ ଅଦାଲତ। ସମସ୍ତେ ଆସି ଉପସ୍ଥିତ ହେବା ପରେ ମହାରାଜ ବ୍ୟାଘ୍ର ତାଙ୍କ ଟାଣୁଆ ନିଶକୁ ଚମକାଇ ହେଣ୍ଡାଳିଟିଏ ଛାଡ଼ିଲେ। ଏକାଥରକେ ସଭାସ୍ଥଳଟି ଧମ୍ କରି ନୀରବ ହୋଇଗଲା। ହନୁମାଙ୍କଡ଼ ଆଡ଼କୁ ଚାହିଁ ମହାରାଜ କହିଲେ, ହନୁମାଙ୍କଡ଼ ସଭା ମଝିକୁ ଯାଇ ମହାରାଜାଙ୍କୁ ପ୍ରଣାମ ଜଣାଇଲା। ତାପରେ ଦୁଇ ଗୋଡ଼ରେ ଠିଆ ହୋଇ କହିଲା, ମହାରାଜ, ଆମେ ହେଲୁ ବଣର ଜୀବ। ମଣିଷ ଗାଁ ଗଣ୍ଡା ସହର ନଗରରେ ରହୁଛି। ବେଳେ ବେଳେ ଆମ ବଣ ଭିତରକୁ ପଶି ଆସି ଜୀବଜନ୍ତୁଙ୍କୁ ମାରି ପକାଉଛି। ଗଛ କାଟି ଜଙ୍ଗଲ ସଫା କରିଦେଉଛି। ଏହି ଦୁଇଜଣ ମଣିଷ ହରିଣ ଶିକାର ପାଇଁ ଆସି ଗଛ ତଳେ ଛକି ଠିଆ ହୋଇଥିଲା। ସେମାନଙ୍କ ହାତରେ ଥିଲା ବନ୍ଧୁକ। କୌଶଳ କରି ଅହିରାଜ ଏ ଦୁହିଁଙ୍କୁ ନେଇ ଗଛ ଡାଳରେ ବାନ୍ଧି ରଖିଛି। ମଣିଷ ହାତରୁ ଖସି ପଡ଼ିଥିବା ଏ ବନ୍ଧୁକ ହେଉଛି ତା'ର ପ୍ରମାଣ। ଏହା କହି ବନ୍ଧୁକକୁ ଉପର ମୁହାଁ କରି ଟ୍ରିଗାରକୁ ଟିପିଦେଲା ମାଙ୍କଡ଼। ଟ୍ରିଗାର ଟିପିବା ମାତ୍ରେ ଢ କରି ଫୁଟିଲା ଗୁଳି। ନୀରବ ଥିବା ସଭାସ୍ଥଳଟି ଏକାଥରକେ କେଁ କାଁ ଚେଁ ଚାଁ ହାଉ ହାଉ କିଚିରିମିଚିରି ଶବ୍ଦରେ କମ୍ପି ଉଠିଲା। ସଭାକୁ ଶାନ୍ତ କରିବା ପାଇଁ ଗର୍ଜି ଉଠିଲେ ସେନାପତି ଚିତାବାଘ। ସଭାସ୍ଥଳ ପୂର୍ବପରି ନୀରବ ହୋଇଗଲା। ତାପରେ କ'ଣ ହେଲା ପଚାରିଲେ ବ୍ୟାଘ୍ର ମହାରାଜ। ହନୁମାଙ୍କଡ଼ କହିଲା, ମହାରାଜ, ଯଦି ମଣିଷ ବଣର ଜୀବଜନ୍ତୁଙ୍କ ଏପରି ଶିକାର କରିଚାଲିବ, ବଣ ଜଙ୍ଗଲ ନଷ୍ଟ କରିଚାଲିବ, ତେବେ ଦିନେ ପୃଥିବୀରୁ ଜୀବଜନ୍ତୁ ଲୋପ ପାଇଯିବେ ନା ନାହିଁ କି? ହନୁମାଙ୍କଡ଼ କଥା ନ ଶୁଣୁ ହସ୍ତିରାଜ ତା'ର ଶୁଣ୍ଢ ଉପରକୁ ଟେକି କହିଲା, ସତ କଥା ମହାରାଜ, ଶିକାର ପାଇଁ ମଣିଷର ଲୋଭ ଯୋଗୁଁ ମୋ ପରି ବଳୁଆ ପ୍ରାଣୀ ମଧ୍ୟ ଭୟଭୀତ। ଆଉ କେତେ ବର୍ଷ ପରେ ଆମ ବଂଶ ଲୋପ ପାଇଯାଇପାରେ। ରାତି ଅଧରେ ମଣିଷ ଆସି ଗୋଟା ଗୋଟା ହାତୀ ମାରି ପକାଉଛି। ସେମାନଙ୍କର ମୂଲ୍ୟବାନ ଦାନ୍ତ କାଟି ନେଇ ପଳାଉଛି। ଏହି ମଣିଷକୁ ଉଚିତ ଶାସ୍ତି ମିଳିବା ଦରକାର। ହାତୀ କହିସାରିବା ପରେ ଡାମରା କାଉ କା କା କରି କହିଲା, ହଁ ହଁ, ମଣିଷ ବଡ଼ ନିର୍ଦ୍ଦୟ। ମୁଁ ଭିତରକନିକା ଓ ଟିକରପଡ଼ା ଜଙ୍ଗଲ ବୁଲି ଆସିଛି। ସେଠାରେ କୁମ୍ଭୀରମାନଙ୍କ ଅଭୟାରଣ୍ୟ ଅଛି। ହେଲେ ସେଠାରେ କେହି ନିରାପଦ ନାହାନ୍ତି। ମଣିଷ ବଣଭୋଜି କରିବା ପାଇଁ ଆସି ଜୀବଜନ୍ତୁଙ୍କୁ ମାରି ମାଂସର ସ୍ୱାଦ ଚାଖୁଛି। ମୂଲ୍ୟବାନ ହାଡ଼ ଚମଡ଼ା ଧରି ଚାଲିଯାଉଛି। କ୍ରୁ କ୍ରୁ କରି ସାରସ ପକ୍ଷୀଟି ତା'ର ଲମ୍ବା ଥଣ୍ଟ ହଲାଇ କହିଲା, ଠିକ୍ ଠିକ୍, ଆମ ପକ୍ଷୀମାନଙ୍କ ଉପରେ କ'ଣ କମ୍ ବିପଦ? ମଣିଷ ତା'ର ଜିଭର ଲାଳସା ମେଣ୍ଟାଇବା ପାଇଁ ଅସଂଖ୍ୟ ପକ୍ଷୀ ଶିକାର କରିଚାଲିଛି। କେତେକ ପକ୍ଷୀ ଆଉ ଆମ ଜଗତରେ ଦେଖିବାକୁ ମିଳୁନାହାନ୍ତି। ଚିଲିକା ପରି ପକ୍ଷୀମାନଙ୍କ ଅଭୟାରଣ୍ୟ ଆଜି ବିପଦପୂର୍ଣ୍ଣ। ସାରସ ପକ୍ଷୀର କଥାକୁ ସମର୍ଥନ କରି ଠେକୁଆ କହିଲା, ଖାଲି ଚିଲିକା ନୁହେଁ, ଆଜିକାଲି ଭିତରକନିକାରେ କଇଁଛ, ଶିମିଳିପାଳରେ ବାଘ, ଚନ୍ଦକାରେ ହାତୀ, ଟିକରପଡ଼ାରେ କୁମ୍ଭୀର ଆଉ ଉଷାକଠିରେ ହରିଣ ମଧ୍ୟ ବିପଦରେ ପଡ଼ିଲେଣି। ଏହାର ପ୍ରତିକାର ଦରକାର। ହୁକେ ହୋ ଶବ୍ଦ କରି ବିଲୁଆ କହିଲା,
ମୋ କଥା ଟିକିଏ ଶୁଣ। ସୁସ୍ୱାଦୁ ମାଂସ, କୋମଳ ଚମଡ଼ା କି ସୁନ୍ଦର ପର ପାଇଁ ମଣିଷ ତୁମମାନଙ୍କ ଶିକାର କରୁଥାଇପାରେ, କିନ୍ତୁ ମୁଁ ତ ନିରୀହ ପଶୁ। ମଲା ଜୀବଜନ୍ତୁର ମାଂସ ଖାଇ ମୋର ପେଟ ପୂରାଏ। ମଣିଷର ପରିବେଶକୁ ସୁସ୍ଥ ରଖେ। ମୁଁ ନ ରହିଲେ ଚାରିପାଖ ଦୁର୍ଗନ୍ଧରେ ଫାଟି ପଡ଼ନ୍ତା। ଅଥଚ ମୁଁ ମଧ୍ୟ ଏବେ ନିରାପଦ ନୁହେଁ। ପରିବେଶ କ୍ଷୟ ଯୋଗୁଁ ମୋ ବଂଶ ମଧ୍ୟ କମିଯାଉଛି। ବିଲୁଆ କଥାରେ ଗଧି ମଧ୍ୟ ମୁଣ୍ଡ ହଲାଇ କହିଲା। ଗଛ ଉପରେ ଥିବା ଶାଗୁଣା, ଚିଲ ଓ କାଉ ଏକାଥରକେ ପାଟି କରି ଠିକ୍ ଠିକ୍ ବୋଲି କଥାଟାକୁ ସ୍ୱୀକାର କଲେ। ଏତିକିବେଳେ ହଠାତ୍ ଗୋଟିଏ ଦିଗରୁ ସାଇଁ ସାଇଁ ଶବ୍ଦ ହେଲା। ସେଇ ଆଡ଼କୁ ସମସ୍ତେ ଚାହିଁଲେ। ଶାଳ ଗଛଟି ଦୀର୍ଘ ନିଶ୍ୱାସ ଛାଡ଼ି କହିଲା, ମୋ କଥା ଏବେ ଶୁଣ। ମୋର ଭାଇ ବନ୍ଧୁଙ୍କୁ ନେଇ ବଣ, ଜଙ୍ଗଲ, ବଣଭୂଇଁ ହେଉଛି ଜୀବଜନ୍ତୁଙ୍କ ଆବାସସ୍ଥଳ। ମଣିଷ ଏବେ ତା'ର ଘର ଦ୍ୱାର ଓ ଆବାସପତ୍ର ପାଇଁ ଅବାଧରେ ଗଛ କାଟି ଜଙ୍ଗଲ ସଫା କରି ଚାଲିଛି। ଅନ୍ୟର ଘର ଉଜାଡ଼ି ନିଜ ଘର ସଜାଡ଼ୁଛି। ହେଲେ ଏହାଦ୍ୱାରା ସେ ତା'ର ଧ୍ୱଂସକୁ ଆମନ୍ତ୍ରଣ କରିବା କଥା ବୁଝିପାରୁନାହିଁ। ତୁମ୍ଭେମାନେ ଦେଖିଥିବ, ଝଡ଼ ବତାସରେ ମୋ ଜାତି ଭାଇମାନେ ମୁଣ୍ଡ ଟେକି ଠିଆ ହୋଇ ମଣିଷର ଘରକୁ ରକ୍ଷା କରନ୍ତି। ବର୍ଷାବେଳେ ମାଟିକୁ ଧରି ରଖନ୍ତି। ବିଷାକ୍ତ ଧୂଆଁ ପାନ କରି ଅମ୍ଳଜାନ ବାଷ୍ପ ଯୋଗାନ୍ତି। ଆମରି ଯୋଗୁଁ ମଣିଷ ନିଜ ପାଇଁ ଖାଦ୍ୟ, ବସ୍ତ୍ର ଓ ଔଷଧପତ୍ର ପାଇବାକୁ ସମର୍ଥ ହୁଏ। ଗଛଲତାଙ୍କ ସଂଖ୍ୟା ଅଧିକ ଥିଲେ ପ୍ରଚୁର ବର୍ଷା ହେବା ସମ୍ଭବ ହୁଏ। ହେଲେ ମଣିଷ ଏସବୁ ନ ବୁଝି ମୋ ଜାତି ଉପରେ କୁଠାରାଘାତ କରୁଛି। ଏହା ତା'ର ଅନ୍ୟାୟ ଆଚରଣ ନୁହେଁ କି? ଶାଳଗଛର କଥା ନ ସରୁଣୁ ମୟୂର ତା'ର ବିଚିତ୍ର ପୁଚ୍ଛ ବିସ୍ତାର କରି ଗ୍ରୀବା ଫୁଲାଇ ଚୂଳ ହଲାଇ ମଣିଷ ଦିନକୁ ଦିନ ବଡ଼ ସ୍ୱାର୍ଥପର ଓ ଅବିବେକୀ ହୋଇଯାଉଛି। ବିଚାରହୀନ ଭାବରେ ଜଙ୍ଗଲ ନଷ୍ଟ କରୁଛି, ଜୀବଜନ୍ତୁ ମାରି ପକାଉଛି। ମଣିଷକୁ କଠୋର ଶାସ୍ତି ମିଳିବା ଦରକାର। ମଣିଷ ବିରୁଦ୍ଧରେ ପଶୁ, ପକ୍ଷୀ, ଗଛଲତାଙ୍କ ଅଭିଯୋଗ ଶୁଣିଲା ପରେ ବ୍ୟାଘ୍ର ମହାରାଜ ଗର୍ଜନ କରି କହିଲେ, ରେ ନିର୍ବୋଧ ମଣିଷ, ଏ ପୃଥିବୀ ସମସ୍ତଙ୍କର ବାସଭୂମି। ଏହା ସମସ୍ତଙ୍କର ବଞ୍ଚିବାର ଅଧିକାର ଅଛି। ମଣିଷ ସହିତ ପଶୁପକ୍ଷୀ, ଗଛଲତାର ସ୍ଥାନ ପୃଥିବୀ ପୃଷ୍ଠରେ ରହିବା ଆବଶ୍ୟକ। ଜୀବଜନ୍ତୁ, ଗଛଲତା ନ ରହିଲେ ଏ ବସୁଧାରେ ମଣିଷ ମଧ୍ୟ ବଞ୍ଚି ରହିପାରିବ ନାହିଁ। ତେଣୁ ମଣିଷ ନିଜେ ବଞ୍ଚି ରହିବା ସହିତ ଅନ୍ୟମାନଙ୍କୁ ବଞ୍ଚାଇ ରଖିବା ପାଇଁ ଯତ୍ନବାନ ହେଉ। ଏହାପରେ ମନ୍ତ୍ରୀ ଭଲ୍ଲୁକ ଆଡ଼କୁ ଅନାଇ କହିଲେ, ମନ୍ତ୍ରୀ ମହାଶୟ, ଏବେ ଏହି ମଣିଷ ଦୁଇଜଣଙ୍କୁ କି ଦଣ୍ଡ ଦିଆଯିବ ପ୍ରକାଶ କରନ୍ତୁ। ମହାମନ୍ତ୍ରୀ ଭଲ୍ଲୁକ ମୁଣ୍ଡ ହଲାଇ କହିଲେ, ଅହିରାଜ ବାନ୍ଧି ରଖିଥିବା ମଣିଷ ଦୁଇଟିକୁ ଆଜି ଛାଡ଼ି ଦିଆଯାଉ। ସେମାନେ ଆମର ସବୁ କଥା ଶୁଣି ସାରିଛନ୍ତି। ତେଣୁ ସେମାନେ ଫେରିଯାଇ ଲୋକଙ୍କୁ ଏ ବିଷୟରେ ଭଲ ଭାବରେ ବୁଝାନ୍ତୁ। ବଣ ଜଙ୍ଗଲ ପଦା କରି ଓ ଜୀବଜନ୍ତୁଙ୍କୁ ହତ୍ୟା କରି ସେମାନେ ନିଜର କ୍ଷତି କରୁଛନ୍ତି, ସେ ବିଷୟରେ ସଚେତନ ହୁଅନ୍ତୁ। ତାହା ନ ହେଲେ ଭବିଷ୍ୟତରେ ସେମାନେ ଘୋର ବିପତ୍ତିର ସମ୍ମୁଖୀନ ହେବେ। ଏକାଠି ହୋଇଥିବା ଜନ୍ତୁମାନେ ଏକଥା ସମର୍ଥନ କଲେ। ସେମାନଙ୍କ ଶବ୍ଦରେ ବନଭୂଇଁ କମ୍ପି ଉଠିଲା। ଲୋକ ଦୁଇଟିକୁ ଖଲାସ କରି ଦିଆଗଲା। ଅଦାଲତ ଶେଷରେ ସମସ୍ତ ନିଜ ସ୍ଥାନକୁ ଫେରିଗଲେ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ ଓ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।